ନୂଆ ନିୟମ। ରାଜ୍ୟ ସରକାର ଶିକ୍ଷକମାନଙ୍କ ପାଇଁ ନୂଆ ନିୟମ କରିବାକୁ ଯାଉଛନ୍ତି। ଏଥିରେ ବ୍ୟବସ୍ଥା କଡ଼ାକଡ଼ି ରହିବ। ନୂତନ ନିଯୁକ୍ତି ବେଳେ ଶିକ୍ଷକମାନଙ୍କୁ ଚୁକ୍ତିନାମାରେ ସ୍ୱାକ୍ଷର କରିବାକୁ ହେବ। ଧାରଣାରେ ବସିପାରିବେନି ନୂଆ କରି ଚାକିରି କରିବାକୁ ଆସୁଥିବା ସ୍କୁଲ ଶିକ୍ଷକ। ଯଦି ସେମାନେ ଆନ୍ଦୋଳନକୁ ଓହ୍ଲାନ୍ତି ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଆନ୍ଦୋଳନ ଯୋଗୁଁ ସ୍କୁଲ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁଛି ଓ ଶିକ୍ଷା ବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେଉଛି। ଠିକ୍ ସମୟରେ ଶିକ୍ଷକଙ୍କୁ କିପରି ନ୍ୟାୟ ମିଳିପାରିବ ସେ ବିଷୟକୁ ପ୍ରାଧାନ୍ୟ ଦେବା ପାଇଁ ସରକାର ଏକ ଟିମ୍ ଗଠନ କରିବେ। ନାବାଳିକାଙ୍କୁ ଦୁଷ୍କର୍ମ ପରେ ଆକ୍ରମଣ। ରାଜଧାନୀ ଦିଲ୍ଲୀରେ ଘଟିଛି ଏକ ବର୍ବର କାଣ୍ଡ। ଦିଲ୍ଲୀର ଦ୍ୱାରିକା ଅଞ୍ଚଳରେ ଜଣେ 6 ବର୍ଷିଆ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ତାଙ୍କ ପେଟରେ ପ୍ରଚଣ୍ଡ ପ୍ରହାର କରାଯାଇଛି, ଯାହାଫଳରେ ତାଙ୍କ ଶରୀରରେ ଥିବା ଗୁପ୍ତାଙ୍ଗଗୁଡ଼ିକ ଫାଟିଯାଇଛି। ପୀଡ଼ିତାଙ୍କ ଶରୀରରେ ଅନେକ ଅସ୍ତ୍ରୋପଚାର କରାଯାଇଛି, ହେଲେ ତାଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି ବୋଲି ସୂଚନା ମିଳିଛି। ଦୋକାନ ଭିତରେ ଯୁବକଙ୍କୁ ହତ୍ୟା। ରାଜ୍ୟରେ ଦିନକୁ ଦିନ ଅପରାଧ ବୃଦ୍ଧି ପାଉଥିବା ବେଳେ ଯାଜପୁରରେ ପୁଣି ଘଟିଛି ଏକ ହତ୍ୟାକାଣ୍ଡ। ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଜାତୀୟ ରାଜପଥ 16 କଡ଼ରେ ଥିବା ଏକ ଦୋକାନରୁ ଆଜି ସକାଳେ ଜଣେ ଯୁବକଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ନାମ ରବୀନ୍ଦ୍ର ସାହୁ ଏବଂ ତାଙ୍କ ଘର ପାଟକୁରା ଅଞ୍ଚଳରେ। ରବୀନ୍ଦ୍ରକୁ ହତ୍ୟା କରାଯାଇଥିବା ନେଇ ତାଙ୍କ ଭାଇ ପାଣିକୋଇଲି ଥାନାରେ ଏତଲା ଦେବା ପରେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହକୁ ନେଇ କିଛି ଦିନ ତଳେ ରବୀନ୍ଦ୍ର ଜେଲ୍ ଯାଇଥିଲେ, ଜେଲ୍ରୁ ଖଲାସ ହୋଇଥିଲେ। ଏହି ହତ୍ୟାକାଣ୍ଡ ପଛରେ ପାରିବାରିକ କଳହ ଥାଇପାରେ ବୋଲି ସନ୍ଦେହ କରାଯାଉଛି। ମାଉସୀଙ୍କ ଘରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଆଜି ମାଉସୀ ଘରେ 3 ଠାକୁରଙ୍କ ବନକଲାଗି ନୀତି ହୋଇଛି। ମଧ୍ୟାହ୍ନ ଧୂପ ଓ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଆଳପ ମଣ୍ଡପରେ ବନକଲାଗି ନୀତି ହୋଇଥିଲା। ବନକ ନୀତି ପାଇଁ 8ରୁ 10 ଜଣ ଦତ୍ତ ମହାପାତ୍ର ସେବକ ମିଶି ମହାପ୍ରଭୁଙ୍କ ସମ୍ମୁଖରେ ସିଂହାର କରିଥିଲେ। ପୁଣି ମାତିଲେ ଲୁଟେରା। ମାରଣାସ୍ତ୍ର ଦେଖାଇ ଲୁଟିଲେ ଲକ୍ଷାଧିକ ଟଙ୍କା। ରାଜ୍ୟରେ ଗତ କିଛି ମାସ ହେବ ଲୁଟ୍ର ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଆଜି ପୁଣି ଜଣେ ବ୍ୟକ୍ତିଙ୍କ ଠାରୁ 182,000 ଟଙ୍କା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା କୁମାରଙ୍ଗ ରୋଡ୍ ବଡ଼ଶଙ୍ଖଠାରେ ଜଣେ ଘରୋଇ ଫାଇନାନ୍ସ କର୍ମଚାରୀ ଟଙ୍କା ବ୍ୟାଗ୍ ନେଇ ସ୍କୁଟି ଯୋଗେ ଅଫିସ୍ ଯାଉଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ତାଙ୍କୁ ମାରଣାସ୍ତ୍ର ଦେଖାଇ ଟଙ୍କା ବ୍ୟାଗ୍ ସହ ତାଙ୍କ ସ୍କୁଟି ନେଇ ଫେରାର ହୋଇଯାଇଛି। ଆହୁରି 2 ଦିନ ଯାଏଁ ଲାଗି ରହିବ ବର୍ଷା। ରାଜ୍ୟରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ।